ରତ୍ନଭଣ୍ଡାର ମରାମତି କରିବା ଏବଂ ରତ୍ନଭଣ୍ଡାର ଭିତରେ ଥିବା ଦୁର୍ମୂଲ୍ୟ ସୁନା ଅଳଙ୍କାର ଗଣତି ମଣତି କରିବା ପାଇଁ ଚାରିଆଡୁ ଦାବି ଉଠିବା ପରେ ବର୍ତ୍ତମାନ ରାଜ୍ୟ ସରକାର କୋଉଠି ନା କୋଉଠି ସଦାବେଳେ ବ୍ୟାକଫୁଟ୍ରେ ରହିଛନ୍ତି। ଏବଂ ଆପଣ ଜାଣିଛନ୍ତି ଗତ ଅଗଷ୍ଟ 4 ତାରିଖରେ ପରିଚାଳନା କମିଟି ଅନୁଷ୍ଠିତ ହୋଇଥିଲା ଏବଂ ଯୋଉ ପରିଚାଳନା କମିଟିରେ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ ସମର୍ଥ ଶର୍ମା ପ୍ରତିକ୍ରିୟା ରଖୁଥିଲେ ଯେ ରତ୍ନଭଣ୍ଡାର ଭିତରେ ଥିବା ଯୋଉ ରତ୍ନ ଅଳଙ୍କାର ଗଣତି ପାଇଁ ଏକ ଉଚ୍ଚସ୍ତରୀୟ ଟିମ୍ ଗଠନ କରାଯିବ ଏବଂ ଏହି ଉଚ୍ଚସ୍ତରୀୟ ଟିମ୍ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବ, ଉଚ୍ଚସ୍ତରୀୟ ଟିମ୍ ଗଠନ କରି ଚିଠି ଲେଖାଯିବ ଶ୍ରୀମନ୍ଦିର ପ୍ରଶାସନ ତରଫରୁ। କିନ୍ତୁ 2 ମାସ ପୁରୀ ଗଲା ପଛେ କମିଟିର ନିଷ୍ପତ୍ତି କେବଳ ନିଷ୍ପତ୍ତି ରହିଗଲା, ଏପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବା ପରିଚାଳନା କମିଟି ତରଫରୁ ରାଜ୍ୟ ସରକାରଙ୍କୁ ଏ ନେଇ କୌଣସି ପ୍ରକାର ଅନୁରୋଧ କରାଯାଇ ନାହିଁ, ଏ ନେଇ କୌଣସି ପ୍ରକାର ଚିଠି ଲେଖାଯାଇ ନାହିଁ, ନିବେଦନ କରାଯାଇ ନାହିଁ। ଆପଣ ଦେଖନ୍ତୁ ଗତ 29 ତାରିଖରେ ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ମାମଲାକୁ ବିଚାର କରି ହାଇକୋର୍ଟ ଯୋଉ ସିଧାସଳଖ ନିର୍ଦ୍ଦେଶ ଦେଇଥିଲେ, ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କୁ ଚିଠି ଲେଖିବାର 2 ମାସ ମଧ୍ୟରେ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ ଟିମ୍ ଗଠନ କରିବେ ଯେଉଁଥିରେ ଅବସରପ୍ରାପ୍ତ ସୁପ୍ରିମକୋର୍ଟର ଜଜ୍ କିମ୍ବା ହାଇକୋର୍ଟଙ୍କ ଜଜ୍ ମଧ୍ୟ ଅବସରପ୍ରାପ୍ତ ଜଜ୍ ରହିବେ। କିନ୍ତୁ 2 ମାସ ପୁରୀ ଯାଇଥିଲେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ କୌଣସି ଚିଠି ଲେଖାଯାଇ ନାହିଁ। ଏଥିରୁ ଅନୁମାନ କରାଯାଉଛି ଶ୍ରୀମନ୍ଦିର ପ୍ରଶାସନ କୋଉଠି ନା କୋଉଠି ରତ୍ନଭଣ୍ଡାର ଖୋଲିବା ଦିଗରେ ପଛଘୁଞ୍ଚା ଦେଉଛି, ଯେଉଁଭଳି ଭାବେ ପୂର୍ବରୁ ବାରମ୍ବାର ବାହାନାବାଜି କରୁଥିଲା ଠିକ୍ ସେହିଭଳି ଭାବରେ ବାହାନାବାଜି କରୁଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବର୍ତ୍ତମାନ ସୁଦ୍ଧା 2 ମାସ ପୁରୀ ଯାଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କୁ ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ଗଣତି ପାଇଁ ଯୋଉ ଉଚ୍ଚସ୍ତରୀୟ କମିଟି କରାଯିବ ସେ ନେଇ କୌଣସି ପ୍ରକାର ଚିଠି ଲେଖିନଥିଲେ। ଚିଠି କ'ଣ ପାଇଁ ଲେଖାଯାଇନି ଏ କଥା ନିହାତି ଓଡ଼ିଶାବାସୀ ପ୍ରଶ୍ନ କରିବେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ ରହିଥିଲେ ଆମ ପୁରୀ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।